ଓଡ଼ିଶାରେ ଏମିତି ଏକ ସରକାର ପ୍ରତିଷ୍ଠା ହୋଇଛି ଯିଏ ସଂଘୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନାରେ ପରିଣତ କରିବାର ବୃଥା ଆସ୍ପାଳନ କରୁଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ବାପାଙ୍କ ନାଁରେ ଏହି ଯୋଜନା ଅଧିକାଂଶକୁ ନାମିତ କରୁଛନ୍ତି। ଉଦାହରଣ ସାପେକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁ ବିଜୁ ପକ୍କା ଘର ଯୋଜନା ସହିତ ଯୋଡ଼ି ସେମାନେ ବର୍ତ୍ତମାନ ଗାଁ ଗଣ୍ଡାରେ ହିତାଧିକାରୀମାନଙ୍କ କାନ୍ଥରେ ମାରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆପଣ ଦେଖିବେ ବିଜୁ ପକ୍କା ଘର ଯେଉଁଭଳି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଏବଂ ପୁରା ଲେଖାଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲେଖିଦେଲେ ପ୍ର ଆ ଜୋ ଗ୍ରାମୀଣ, ଏଟାକୁ ଲେଖିଲେ ବିଜୁ ପକ୍କା ଘର ଯୋଜନା। ତେଣୁ ଯେଉଁ ହିତାଧିକାରୀଟି ଘର ଆଜି ପାଇଲା, ମୂଳତଃ ସିଏ ହେଉଛି କେନ୍ଦ୍ର ସରକାରଙ୍କ ପଇସା ଲକ୍ଷାଧିକ ଟଙ୍କା, କିନ୍ତୁ ବିଜୁ ଜନତା ଦଳ ଆଜି ପ୍ରମାଣିତ କରିବାକୁ ଚାହେଁ ଯେ ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନୁହେଁ, ସେଇଟା ହେଉଛି ବିଜୁ ପକ୍କା ଘର ଯୋଜନା, ଅର୍ଥାତ ରାଜ୍ୟ ସରକାରଙ୍କ ଯୋଜନା। ଆପଣଙ୍କର ମନେଥିବ ଟଙ୍କାକିଆ ଚାଉଳର ଏଇଭଳି ଭୁଆଁ ବୁଲାଇ ଲୋକଙ୍କ ଠାରୁ ଦୁଇ ଦୁଇ ଥର ନିର୍ବାଚନରେ ଭୋଟ ନେଇଗଲେ। ଟଙ୍କାକିଆ ଚାଉଳ କିଏ ଦେଉଛି? ନା ନବୀନ ପଟ୍ଟନାୟକ, କିନ୍ତୁ ପ୍ରକୃତ ପକ୍ଷରେ 29 ଟଙ୍କା କେନ୍ଦ୍ର ସରକାର, ମାତ୍ର 2 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ଟଙ୍କାଟିଏ ଦେଉଛି ହିତାଧିକାରୀ। ଏଇଭଳି ଅନେକ ଯୋଜନା ଅଛି ଯେଉଁ ଯୋଜନାକୁ ସେମାନେ ସାମାନ୍ୟ ନାମକରଣରେ ପରିବର୍ତ୍ତନ କରି ସେମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ହେଉଛି କେନ୍ଦ୍ରୀୟ ଯୋଜନା। ବାସ୍ତବିକ ଆଜି ଅତିରିକ୍ତ ବଜେଟ୍ ପରେ 1,61,000 ଟଙ୍କା ଉର୍ଦ୍ଧ୍ୱରେ ତାଙ୍କ ବଜେଟ୍, ଆୟ ମାତ୍ର 56,57,000 ଟଙ୍କା କୋଟି, ଅର୍ଦ୍ଧାଧିକ ଟଙ୍କା ଇଏ ଆଣିବ କେଉଁଠୁ? 22,262 କୋଟି ଟଙ୍କା ଦିଆଗଲା COVID-19 ମୁକାବିଲା କରିବା ପାଇଁ, କାମ୍ପା ଯୋଜନାରେ 5,000 କୋଟି ଟଙ୍କା ଦିଆଯାଇଥିଲା, ଇଏ ଟଙ୍କାର କିଛି ହିସାବ କିତାବ ଆଜି ପର୍ଯ୍ୟନ୍ତ ନାହିଁ। କୋଭିଡ଼ର ସମସ୍ତ ନିୟମକୁ ଉଲ୍ଲଂଘନ କରି ଯେମିତି ବିଜୁ ଜନତା ଦଳ ରାଜନୈତିକ କାର୍ଯ୍ୟକଳାପ ତା'ର ଜାରି ରଖିଲା, ଆଜି ଠିକ୍ ଏଇଭଳି ଅନେକ ଗରିବ କଲ୍ୟାଣ ଯୋଜନାକୁ ନିଜ ନାଁକୁ ନାମାନ୍ତର କରି ହଡ଼ପ କରି ଚଞ୍ଚକତା କରି ଭୋଟ ହାତେଇବା ପାଇଁ ଆଜିର ସରକାର ବ୍ୟସ୍ତ ଅଛନ୍ତି। ଏକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଆଜି ସେଇ ନବୀନ ବାବୁଙ୍କ ଚିଠି ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ସମସ୍ତଙ୍କୁ ଅଗ୍ନି ସଂଯୋଗ କରିବୁ। ଆପଣମାନେ ଦୟାକରି ଉପସ୍ଥିତ ରହିବେ।